ଆଜି ମୋ ପୂଜ୍ୟ ବାପାଙ୍କର ପୁଣ୍ୟତିଥି। ତାଙ୍କ ପାଇଁ ମୋ ଅନ୍ତରରୁ ସମର୍ପିତ କେଇପଦ ଭାଷା। ପ୍ରଣାମ ପ୍ରଣାମ ପ୍ରଣାମ। ଏକ ଆହ୍ଲାଦପୂର୍ଣ୍ଣ ପ୍ରାଣବନ୍ତ ଶବ୍ଦଟିଏ ବାପା। ଏକ ଆହ୍ଲାଦପୂର୍ଣ୍ଣ ପ୍ରାଣବନ୍ତ ଶବ୍ଦଟିଏ ବାପା। ଝିଅଟିଏ ପାଇଁ ଅତି ଆପଣାର ଶବ୍ଦଟିଏ ବାପା। ଦିନରେ ଜଣା ନାହିଁ କେତେବାର ବାପା ବାପା ସେ ଓଠଟା ରଟୁଥାଏ। ପ୍ରତ୍ୟେକ ଥର ସେ ଶବ୍ଦ ସହ ଜଡ଼ିତ ଥାଏ ବିଶ୍ୱାସ, ଭରସା, ପ୍ରେମ, ଶ୍ରଦ୍ଧା, ସମ୍ମାନ। ବିଶ୍ୱାସ, ଭରସା, ପ୍ରେମ, ଶ୍ରଦ୍ଧା, ସମ୍ମାନ। ଆହା, କେତେ ବର୍ଷ ହେଲା ନିରବି ଯାଇଛି ଏ ଓଠ। ଆର୍ଦ୍ର ହୋଇଯାଇଛି ସେ ମନ, ସେ ପ୍ରାଣ। ଭରସାହୀନ ହୋଇ ଉଠିଛି ଏ ବିଶ୍ୱାସ। ସେ ଯେଉଁ ଅଗଭୀର ଭରସା ଜୀବନରେ କାହାଠାରୁ ବି ମିଳେନା। ବାପା ରୂପୀ ବୃକ୍ଷଟିଏ କେତେ ଛାୟା, ଫଳ, ଫୁଲ, ବିଶ୍ୱାସ ଦିଏ। ବାପା ଅନ୍ତରର ସତ୍ତା, ହୃଦୟର ଭାଷା। ବାପା ଅନ୍ତରର ସତ୍ତା, ହୃଦୟର ଭାଷା। ଯାତ୍ରାର ଲକ୍ଷ୍ୟ ଜୀବନର ଛାୟା। ଯାତ୍ରାର ଲକ୍ଷ୍ୟ ଜୀବନର ଛାୟା। ହାତ ଧରି ଚାଲି ଶିଖାଇଥିବା ପଥଟିଏ ସେ। ହାତ ଧରି ଚାଲି ଶିଖାଇଥିବା ପଥଟିଏ ସେ। ପରିପ୍ରକାଶର ପ୍ରକାଶ, ସ୍ୱୟଂ ଅଭିଧାନ ସେ। ଦୁନିଆ ଦର୍ଶନର ସ୍ୱୟଂ ରାହା ସେ। ସଂସାରରେ ଯେତେ ସମ୍ପର୍କ ଅଛି ସବୁ ସମ୍ପର୍କର ମୂଳଦୁଆ ସେ। ସବୁ ସମ୍ପର୍କର ମୂଳଦୁଆ ସେ। ବାପା କେବେ ବୁଢ଼ା ହୁଅନ୍ତି ନାହିଁ, ଖାଲି ତାଙ୍କୁ ବୟସ ହୋଇଯାଏ। ବାପା କେବେ ବୁଢ଼ା ହୁଅନ୍ତି ନାହିଁ, ଖାଲି ତାଙ୍କୁ ବୟସ ହୋଇଯାଏ। ବୋଧେ ବାପା ନିଜେ ସ୍ୱାଦହୀନ ହୋଇଯିବେ। ବାପା ନିଜେ ସ୍ୱାଦହୀନ ହୋଇଯିବେ ତାଙ୍କ ଜୀବନରେ ଯଦି ଝିଅଟିଏ ନଥାଏ। ବାପା ପ୍ରାଣର ସତ୍ତା। ହେ ପୂଜ୍ୟ ପିତା ସ୍ୱର୍ଗବାସୀ ହୋଇ ମଧ୍ୟ ତୁମେ ମୋର ଅନ୍ତରର ସତ୍ତା। ପ୍ରଣାମ ପ୍ରଣାମ ପ୍ରଣାମ।